ବରଗଡ଼ ଅତାବିରା ବ୍ଲକ ହିର୍ଲିପାଲିରେ କାୟା ମେଲାଉଛି କିଡ୍ନୀ ରୋଗ। ଛଅ ମାସରେ ଗଡ଼ିଲାଣି ଛଅ ମୁଣ୍ଡ। ଏବେ ବି ଗାଁର ସାତେ ଲୋକ କିଡ୍ନୀ ରୋଗରେ ପୀଡ଼ିତ। ପ୍ରଦୂଷିତ ପାଣି ଯୋଗୁଁ ବଢ଼ୁଛି ରୋଗ ଆତଙ୍କ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ହିର୍ଲିପାଳି ପଞ୍ଚାୟତର ବାଗ ବାହାଲ ଗାଁରେ ଆତଙ୍କ ଖେଳାଇଛି କିଡ୍ନୀ ରୋଗ। ଗୋଟିଏ ପରେ ଗୋଟିଏ କରି ଗତ ଛଅ ମାସ ଭିତରେ ଗଲାଣି ଛଅଟି ଅମୂଲ୍ୟ ଜୀବନ। ଏବେ ବି ଗାଁରେ ଛଅରୁ ସାତ ଜଣ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଗାଁରେ ଥିବା ଦୁଇଟି ପୁରୁଣା ଟ୍ୟୁବ୍ୱେଲ୍ର ପାଣି ବ୍ୟବହାର କରୁଛନ୍ତି ଲୋକେ। ଗୋଟିଏ ଟ୍ୟୁବ୍ୱେଲ୍ ବ୍ୟବହାର ଉପଯୋଗୀ ନହେବାରୁ ବନ୍ଧ ତଥା ଗାଡ଼ିଆ ପାଣି ବ୍ୟବହାର କରୁଥିବା ଯୋଗୁଁ ରୋଗ ବ୍ୟାପୁଥିବାର ଆଶଙ୍କା କରାଯାଉଛି। ଆଠ ନଅ ମାସ ହେବାନ ଆମଟା ଦେଢ଼ ଲାଖ ଉପରେ ହେଇଗଲାନ ପଇସା। ଜାଣୁ ସେ ଆଣୁ ଖୋଜି ଖୁଞ୍ଜା କରି ଜମିନ ବାଡ଼ି ତ ନାଇଁ ନ ଆ ଜମିନ ବାଡ଼ି ଅଛି ଯେ ଅଛି କାଁ ବୋଲୁ। ହଁ ଏହା ଯେନି ବି ବହୁତ ଲୋକ ଅଛନ୍, କେତେ ଲୋକ ଖରାପ ବି ହେଇଗଲେ ନ। ସରକାର ତରଫରୁ କେହି ଚିକିତ୍ସା କରି ନା ଆସି ଆର୍ ଆମେ ନିଜେ ନିଜେ ଦେଖେଇକରି ଖଞ୍ଜି ବୁଡ଼ି କରି ହେନ୍ତା କରୁଛୁ। ଖର୍ଚ୍ଚା କରିଛେ ଉଷ କଷା ଚାଲିଛେ ତାହେଲେ ଫେର୍ ଇ ମାସ ଆରୁ ସାତ ଦିନ ଛାଣିକି ଛଅ ଦିନ ଛାଣିକିରି ଫେର୍ ଯିବାର୍କେ ପଡ଼୍ବା ବୁଲ୍ଲାନିକେ। ଫେର୍ ଚେକ୍ କରି କରି ଉଷ କଷା ଫେର୍ ମାସ୍କର ଆନୁ ହେନ୍ତା ଆଠ ଦଶ ମାସ ହେଇଯିବାନୁ। ଆର୍ କେନ୍ସିତି ତ ସହାୟତା ନା ମିଲ୍ବା। ଆର୍ ଦେଖାଲିନ କେତେ ଗୋଡ଼ ଭଗାନ ଆଡ଼ମିଟ୍ କରିଥିଲୁ ପାଞ୍ଚ ଦିନଟେ ବୋଲେ ହେନ୍ତା ଖଞ୍ଜି ବୁଟି କରି ମୁଇଁ କମେଇ ଧମେଇ କରି ଉଷ କଷା କରୁଛେଁ, ଛୁଆ ଯୁଡ଼େ ପୋଷୁଛେଁ। ସରକାରୁ କେନା ସେନ୍ତା ମିଲ୍ବା ସହାୟତା ବୋଲେ ଜମିନ ବାଡ଼ି ଆମେ ନାଇଁ ନା ମୁଇଁ କମେଇ କୁମା କରି ହେନ୍ତି କରି ଲାଗ ଭାଗ କରି କରିକିନି ସବୁ ଦେଖାଉଛନ୍। ଆମର ତ ହେଲ୍ଥ କାର୍ଡ଼ ବୋଲି କାମ ନାଇଁ ଦେଲା, ହେ ହେଲ୍ଥ କାର୍ଡ଼କେ କାଁ କେନ୍ତା କର୍ମୁ। ବାଗବାହାଲ ଗାଁର ଷାଠିଏ ପରିବାର ଏହି କିଡ୍ନୀ ରୋଗ ପରେ ଚିନ୍ତାରେ। ଗତ ଦୁଇ ବର୍ଷ ହେଲା ଏମିତି କିଡ୍ନୀ ରୋଗରେ ପଡ଼ି ଅନେକଙ୍କ ଜୀବନ ଗଲାଣି। ଏପର୍ଯ୍ୟନ୍ତ ସ୍ଥାନୀୟ ବ୍ଲକ କି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଅତାବିରା ବ୍ଲକର ବିଡିଓ କହିଛନ୍ତି ଖବର ପାଇଛୁ, ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟା ମୋର ହିସାବରେ ତ କହୁଛେ ମୁଇଁ ବର୍ଷେ ଦେଢ଼ ବର୍ଷ ହେଲା କିଡ୍ନୀ ବେମାର ମାନେ ହେଇଯାଉଛେ। ଏନୁ ଚାରି ପାଞ୍ଚ ଜଣ ଲୋକ ମରିଲେ, ସେଥିପାଇଁ ସରକାର କିଛି ତାଙ୍କର ଲାଗି ବେମାରୀ ସେମାରୀ ବି ଦେଖବାର ନାହିଁ। ତାପରେ ହସ୍ପିଟାଲ ନେଲେ ବି କିଛି ଭଲ ଭାବେ ଚିକିତ୍ସା ନାଇଁ ହେବାର ଗଭର୍ଣ୍ଣମେଣ୍ଟ ଅଫିସରରେ। ଆଉ ଏମିତି ଗରିବ ଗାଁ, ସେମାନେ ନିଜର ପଇସା ଖର୍ଚ୍ଚା କରିକିରି ବି କିଛି କରି ନା ପାର୍ବାର୍ ବେଲେ ମୁଇଁ ହାରାହୁରି ଛଅ ସାତ ବରଷ ହେଇଗଲାନ ଇ ରୋଗରେ, କିଡ୍ନୀ ରୋଗରେ ପୀଡ଼ିତ ଅଛେ। ପାଞ୍ଚ ଛଅ ଲୋକ ଖରାପ ହେଇଗଲେନ କିଡ୍ନୀ ରୋଗରେ ଇ ଛଅ ମାସ ଭିତରେ, ଆଉ ଛଅ ସାତ ଜଣ କମ୍ସେ କମ୍ ରୋଗଗ୍ରସ୍ତ ଅଛନ୍ ଏ ଭିତରେ। ମୁଇଁ ବି ଅଛେ। ହଁ ଉଷ କଷା ଖାଉଛେ ଆଜ୍ଞା, ଉଷର ବହୁତ ଦାମ୍ ପଡ଼ୁଛି, ଆଉ ବହୁତ କଷ୍ଟ ଲାଗୁଛି ଘିନ୍ବାର୍ ଲାଗି। ସରକାର ତରଫରୁ ଯଦି କିଛି ସହାୟତା ମିଲ୍ତା ବେଲେ ଆମେ ଉଷ କଷା ଖାଇପାରତୁ, ସରକାର ଯଦି ଦେତା ବେଲେ ବୋଲିକରି ଆମେ ଆଶା କରୁଛୁ। ନାଇଁ ଆମେ ପୂର୍ବରୁ ଏ ଭିତରେ ତ କିଛି ଖବର ପାଇନଥିଲୁ, ଆପଣଙ୍କ ମାଧ୍ୟମରେ ଆଜି ଆମେ ଜାଣୁଛୁ ଯେ ସେ ଗାଁରେ ବାଗବାହାଲ ଗାଁରେ ଏମିତି କିଡ଼୍ନୀ ସମସ୍ୟା ଦେଖାଦେଉଛି, ପାଣିର ସେମିତି ସମସ୍ୟା ରହିଛି ବୋଲି। ତ ଆମେ RWSS ବିଭାଗ ଦ୍ୱାରା ତଥା ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ ରଖିବୁ ଏବଂ ସେଟା ଫିଲ୍ଡ ଅନୁକାରୀ କରିବୁ, ଏବଂ ପ୍ରଶାସନ ତରଫରୁ ଯାହା ସବୁ ପଦକ୍ଷେପ ନେବାର କଥା ଆମେ ସେଟା ତୁରନ୍ତ ନେବୁ। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ହାତ ଉପରେ ହାତ ବାନ୍ଧି ରହି ବସି ରହିଥିବା ବେଳେ ଅନ୍ୟପଟେ ଦିନକୁ ଦିନ ଲୋକଙ୍କ ମୁଣ୍ଡ ଗଡ଼ିବାରେ ଲାଗିଛି। ନା କାମକୁ ଆସୁଛି ସ୍ୱାସ୍ଥ୍ୟ କାର୍ଡ଼, ନା ମିଳୁଛି କୌଣସି ସରକାରୀ ସହାୟତା। ତେବେ ପ୍ରଶ୍ନ ଉଠୁଛି, ସମସ୍ତ ସରକାରୀ ଯୋଜନା କାହା ପାଇଁ? ବରଗଡ଼ ଅତାବିରା ବ୍ଲକ ବାଗବାହାଲ ଗାଁରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ମନୀଷ ଶର୍ମା, ଅର୍ଗସ ନ୍ୟୁଜ୍।